ପିଲାମାନେ ପୂର୍ବ ଭିଡ଼ିଓରେ ଆମେମାନେ ପୂର୍ଣ୍ଣ ହୋଲ୍ ସମାନ ଭାଗରେ ଇକ୍ୱାଲ୍ ପାର୍ଟସ୍ରେ ବିଭକ୍ତ କରିବା ଶିଖିଲେ ଏବଂ ତାହାକୁ ଭଗ୍ନାଂଶ ଫ୍ରାକ୍ସନ୍ରେ କିପରି ଲେଖାଯାଏ ସେ ବିଷୟରେ ଜାଣିଲେ। ଏହି ଭିଡ଼ିଓରେ ଆମେ ତାହା ସମ୍ବନ୍ଧୀୟ କିଛି ଉତ୍ସାହଜନକ ଉଦାହରଣ ଦେଖିବା। ଦିନେ ଚନ୍ଦା ବଗିଚାରେ ବୁଲୁଥିଲା, ସେତିକି ବେଳେ ତାକୁ ସେଠାରେ ଗୋଟିଏ ଚିଠି ମିଳିଲା। ଚିଠିରେ ଲେଖାଥିଲା ଯେ ତାକୁ କିଛି ସଙ୍କେତ ଖୋଜିବାକୁ ହେବ, ଯଦି ସେ ସେହି ସଙ୍କେତଗୁଡ଼ିକ ଖୋଜିଦେବ ତେବେ ତାକୁ ଗୋଟିଏ ଗୁପ୍ତଧନ ମିଳିଯିବ। ଚନ୍ଦା ଉତ୍ସାହିତ ହୋଇପଡ଼ିଲା, ସେ ତୁରନ୍ତ ଚିଠି ଆଗକୁ ପଢ଼ିଲା। ସେଥିରେ ଲେଖାଯାଇଥିଲା ଯେ ପ୍ରଥମେ ଚନ୍ଦାକୁ ଏପରି ଝରକା ଖୋଜିବାକୁ ହେବ ଯାହାର ତିନି ଚତୁର୍ଥାଂଶ 3/4 କାଚ ନୀଳ ରଙ୍ଗରେ ହୋଇଥିବ। ପିଲାମାନେ, ତୁମେ ତିନି ଚତୁର୍ଥାଂଶକୁ ଭଗ୍ନାଂଶ ରୂପରେ ଲେଖିପାରିବ କି? ହଁ, ଆମେ ଏହିପରି ଭାବରେ ତିନି ଚତୁର୍ଥାଂଶକୁ ଭଗ୍ନାଂଶ ରୂପରେ ଲେଖିପାରିବା। ପିଲାମାନେ, ତୁମର ମନେ ଅଛି କି ଏଠାରେ ଚାରି ସଂଖ୍ୟା ସୂଚିତ କରୁଛି ଯେ ଚାରି ହେଉଛି ଆମର ପୂର୍ଣ୍ଣ ହୋଲ୍ ଅଂଶର ଚାରି ସମାନ ଭାଗ ଇକ୍ୱାଲ୍ ପାର୍ଟସ୍ରେ ବିଭକ୍ତ ଅଂଶ, ତେଣୁ ଏଥିରୁ ତିନି ଭାଗ ପାର୍ଟସ୍ ନୀଳ ରଙ୍ଗର ରହିଛି। ଏବେ ଚନ୍ଦା ସେହି ଝରକା ଖୋଜିବାକୁ ଲାଗିଲା। ଶେଷରେ ତାକୁ ଏପରି ଏକ ଝରକା ଦିଶିଲା। ଏହି ଝରକାର ତିନି ଚତୁର୍ଥାଂଶ କାଚ ନୀଳ ରଙ୍ଗର ଅଟେ କି? ତମେମାନେ ଚାହିଁଲେ ଭିଡ଼ିଓକୁ ଅଟକାଇ ଏହାର ଉତ୍ତର ଖୋଜିପାରିବ। ହଁ, ତମମାନଙ୍କର ଉତ୍ତର ଏକଦମ ଠିକ୍। ଏହି ଝରକା ଚାରି ସମାନ ଭାଗରେ ବିଭକ୍ତ ହୋଇଛି, ଯେଉଁଥିରୁ ତିନି ଭାଗରେ ନୀଳ ରଙ୍ଗର କାଚ ଲାଗିଛି। ଏହିପରି ଭାବରେ ଝରକାର ତିନି ଚତୁର୍ଥାଂଶ 3/4 ଭାଗରେ ନୀଳ ରଙ୍ଗର କାଚ ଲାଗିଛି। ଚନ୍ଦାକୁ ସେହି ଝରକାର ତଳ ଅଂଶରୁ ଗୋଟିଏ ସଙ୍କେତ ମିଳିଲା, ତାକୁ ଏପରି ଛାତ ଖୋଜିବାକୁ ହେବ ଯାହାର 2/3 2/3 ଭାଗ ହଳଦିଆ ଇଟାରେ ତିଆରି ହୋଇଥିବ। ପିଲାମାନେ, ତମେ କହିପାରିବ କି ଏହା କେଉଁ ପ୍ରକାରର ଛାତ ହେବ? ହଁ, ଏହା ଏପରି ଏକ ଛାତ ହେବ ଯାହାକି ତିନି ସମାନ ଭାଗରେ ବିଭକ୍ତ ହୋଇଥିବ ଏବଂ ସେଥିରୁ 2 ହଳଦିଆ ଇଟାରେ ତିଆରି ହୋଇଥିବ। ଚନ୍ଦା ଚିନ୍ତା କରିବାକୁ ଲାଗିଲା, ସେ ଏପରି ଛାତ ପୂର୍ବରୁ କେଉଁଠାରେ ଦେଖିଥିଲା। ଏବେ ତାର ମନେ ପଡ଼ିଲା, ଏପରି ଛାତ ତାର ସାଙ୍ଗ ଗୋଲୁ ପାଣ୍ଡାର ଘର ଉପରେ ରହିଛି। ଚନ୍ଦା ତୁରନ୍ତ ଗୋଲୁ ଘରେ ପହଞ୍ଚିଗଲା। ଯଦି ଗୋଲୁର ଛାତ ଏହିପରି ଆକାରର ରହିଛି ତେବେ କ'ଣ ତମେ ତାହାକୁ ତିନି ସମାନ ଭାଗରେ ଇକ୍ୱାଲ୍ ପାର୍ଟସ୍ରେ ବିଭକ୍ତ କରିଦେବ? ତାହାର 2/3 2/3 ଭାଗକୁ ହଳଦିଆ ରଙ୍ଗରେ ରଙ୍ଗାଇ ଦେଇପାରିବ କି? ତମେ ଚାହିଁଲେ ଭିଡ଼ିଓକୁ ପଜ୍ କରି ତାହାର ଉତ୍ତର ଖୋଜିପାରିବ। ସାବାସ୍ ପିଲାମାନେ, ଏହିପରି ଭାବରେ ଛାତର 2/3 ହଳଦୀ ରଙ୍ଗ ଦେଇପାରିବା। ଏବେ ଚନ୍ଦାକୁ ଗୋଲୁ ଘର ପାଖରେ ଶେଷ ସଙ୍କେତ ମିଳିଲା। ସେହି ସଙ୍କେତରେ ଲେଖା ଥିଲା କି ତାଙ୍କୁ ଏହିପରି ଏକ ବୃତ୍ତ ଖୋଜିବାକୁ ହେବ ଯାହାର 6 ସମାନ ଭାଗ ମଧ୍ୟରୁ 5 ସମାନ ଭାଗ ଗୋଲାପୀ ରଙ୍ଗର ହୋଇଥିବ। ଚନ୍ଦା ବୁଝିଗଲା ଯେ ବୃତ୍ତ କିପରି ଦେଖାଯିବ। କ'ଣ ତୁମେ ଏହିପରି ବୃତ୍ତ ଅଙ୍କନ କରି ଚନ୍ଦାକୁ ସାହାଯ୍ୟ କରିପାରିବ କି? ତୁମେ ଭିଡ଼ିଓ ପଜ୍ କରି ଏହାର ଉତ୍ତର ଖୋଜିପାରିବ। ସାବାସ୍ ପିଲାମାନେ, ତୁମେ ବିଲକୁଲ ଠିକ୍ ଭାବରେ ଏହାକୁ ଅଙ୍କନ କରିଛ। ଏଠାରେ 6 ସମାନ ଭାଗ ରହିଛି ଏବଂ ସେଥିରୁ 5 ଗୋଲାପୀ ରଙ୍ଗର ରହିଛି। ଏହାକୁ ଆମେ ଭଗ୍ନାଂଶ ରୂପରେ ଏହିପରି ଭାବରେ ଲେଖିପାରିବା ଏବଂ ଏହାକୁ 5/6 କହନ୍ତି। ଚନ୍ଦାକୁ ତୁମେ ଆଙ୍କିଥିବା ଚିତ୍ରରୁ ମନେ ପଡ଼ିଲା ଯେ ସେ ଏହିପରି ବୃତ୍ତର ଆକାର ଘଡ଼ି ବଡ଼ବୋଲେ ଚାଚାଙ୍କ ଘରେ ଦେଖିଛି। ସେ ତୁରନ୍ତ ବଡ଼ବୋଲେ ଚାଚାଙ୍କ ଘରେ ପହଞ୍ଚିଗଲା, ଆଉ ସେଠାରେ ସେ ଦେଖିଲା ଯେ ବଡ଼ବୋଲେ ଚାଚା ତା ପାଇଁ ତାର ପ୍ରିୟ ଅଖରୋଟ ଆଣିକି ରଖିଛନ୍ତି। ପ୍ରକୃତରେ ଏସବୁ ସଙ୍କେତ ସେ ହିଁ ଚନ୍ଦାକୁ ଏକ ସରପ୍ରାଇଜ୍ ଦେବା ପାଇଁ ଲୁଚାଇ ରଖିଥିଲେ। ଏହି ପାଠରେ ଆମେମାନେ ପୂର୍ଣ୍ଣ ହୋଲ୍କୁ ସମାନ ଭାଗରେ ଇକ୍ୱାଲ୍ ପାର୍ଟସ୍ରେ ବିଭକ୍ତ କରିବା ଏବଂ ତାହାକୁ ଭଗ୍ନାଂଶ ଫ୍ରାକ୍ସନ୍ ରୂପରେ କିପରି ଲେଖିବା ସେ ସମ୍ବନ୍ଧୀୟ କିଛି ଉଦାହରଣ ଦେଖିଲେ।